Hello everyone, welcome back to Smart Study with Smart Student YouTube channel. Aji roi bishoy ti alochona koriba purbaru tumo manako pai roi achi ek sankhipta suchana. Tumaro agaku asuthiba fast internal exam pai kali tharu amo channel re samasta practice set with important question provide korajibo. Tenu kori channel ku subscribe kori nathile channel ti ku subscribe kori dio. To chalantu aji deri na kori alochona koriba ଭାରତରେ ଦଳୀୟ ବ୍ୟବସ୍ଥା ପାଠଟିର ଶେଷ ଭାଗ ପୂର୍ବରୁ ଆଲୋଚନା କରିସାରିଛେ ଏହାର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଯଦି ସେହି ଭିଡ଼ିଓ ଗୁଡ଼ିକ ଦେଖିନାଅ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ଦିଆଯାଇଛି ତାହାକୁ ମଧ୍ୟ ଦେଖିନିଅ ଆମର ଯେଉଁ ଭାରତରେ ଦଳୀୟ ବ୍ୟବସ୍ଥା ରହିଅଛି ସେଠାରେ କେଉଁ ପ୍ରକାର ରାଜନୈତିକ ଦଳଗୁଡ଼ିକ ଦେଖାଯାଏ ତାହା ହେଉଛି ଆଜିର ଆଲୋଚ୍ୟ ବିଷୟ ଭାରତରେ ଦଳୀୟ ବ୍ୟବସ୍ଥାରେ ସାଧାରଣତଃ ଦୁଇଟି ରାଜନୈତିକ ଦଳ ଦେଖାଯାଇଥାଏ ତାହା ଆମେ ଆଲୋଚନା କରିବା ତ ଦେଖ ରାଜନୈତିକ ଦଳ କହିଲେ ପ୍ରଥମେ କ'ଣ ତାହା ବୁଝିନେବା ସମଭାବପନ୍ନ ବ୍ୟକ୍ତିମାନଙ୍କର ସମାହାରକୁ ରାଜନୈତିକ ଦଳ କୁହାଯାଏ ସମାନ ଭାବ ରଖିଥିବା ବ୍ୟକ୍ତିମାନଙ୍କର ଦଳ ବା ଗୋଷ୍ଠୀକୁ କ'ଣ କୁହାଯାଏ ନା ରାଜନୈତିକ ଦଳ କୁହାଯାଏ ଏହା ଆଗରୁ ମଧ୍ୟ ଆମେ ଆଲୋଚନା କରିସାରିଛେ ସାଧାରଣତଃ ଦୁଇ ପ୍ରକାର ରାଜନୈତିକ ଦଳ ଦେଖାଯାଇଥାଏ ପ୍ରଥମ ହେଲା ଜାତୀୟ ରାଜନୈତିକ ଦଳ ଏବଂ ଦ୍ୱିତୀୟରେ ହେଉଛି ଆଞ୍ଚଳିକ ରାଜନୈତିକ ଦଳ ଆମର ଏହି ଦଳୀୟ ବ୍ୟବସ୍ଥାରେ କ'ଣ ନା ସାଧାରଣତଃ ଦୁଇ ପ୍ରକାର ରାଜନୈତିକ ଦଳ ଦେଖାଯାଏ ପ୍ରଥମ ହେଲା ଜାତୀୟ ରାଜନୈତିକ ଦଳ ଏବଂ ଦ୍ୱିତୀୟରେ ହେଉଛି ଆଞ୍ଚଳିକ ରାଜନୈତିକ ଦଳ ତ ଚାଲନ୍ତୁ ବୁଝିବା ଯେ ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ ଯେଉଁ ଦଳ ଲୋକସଭା ବା ଚାରୋଟି ରାଜ୍ୟ ବିଧାନସଭା ନିର୍ବାଚନରେ ଅତିକମ୍ରେ ସମଗ୍ର ଭୋଟର 6% ତଥା ଅନ୍ୟ ଚାରୋଟି ଆସନ ପାଇଥାନ୍ତି ତାହାକୁ ଜାତୀୟ ରାଜନୈତିକ ଦଳ କୁହାଯାଏ ଜାତୀୟ ରାଜନୈତିକ ଦଳ କହିଲେ କ'ଣ ନା ଯେଉଁ ଦଳଗୁଡ଼ିକ ଲୋକସଭା ବା ଚାରୋଟି ରାଜ୍ୟ ବିଧାନସଭାରେ କ'ଣ ଅତି କମ୍ରେ 6% ଭୋଟ ସଂଗ୍ରହ କରିବା ସହିତ ଅନ୍ୟ 4 ଆସନ ପାଇଥାନ୍ତି ତାହାକୁ ଆମେ କହିଥାଉ ଜାତୀୟ ରାଜନୈତିକ ଦଳ ଆମ ଏଇ ଦେଶରେ 7 ଜାତୀୟ ରାଜନୈତିକ ଦଳ ବା ଜାତୀୟ ଦଳ ଅଛନ୍ତି ତା ମଧ୍ୟରୁ 4 ମୁଖ୍ୟ ଦଳଗୁଡ଼ିକ ହେଲା ତାହା ଆଲୋଚନା କରିବା ଆମ ଏହି ଦେଶରେ କ'ଣ ନା ସାଧାରଣତଃ 7 ଜାତୀୟ ଦଳ ଦେଖାଯାଇଥାନ୍ତି ସେହିମାନଙ୍କ ମଧ୍ୟରୁ ମୁଖ୍ୟ 4 ଦଳଗୁଡ଼ିକ ହେଲା ପ୍ରଥମରେ ଭାରତୀୟ ଜାତୀୟ କଂଗ୍ରେସ ସର୍ବପୁରାତନ ଦଳ ଅଟେ ଏହି ଭାରତୀୟ ଜାତୀୟ କଂଗ୍ରେସ ବା ଯାହାକୁ ଆମେ କହୁଛେ କଂଗ୍ରେସ ଦଳ ଏହା ହେଉଛି ଭାରତର ସର୍ବପୁରାତନ ରାଜନୈତିକ ଦଳ ଏହା ଆମକୁ ମନେ ରଖିବାକୁ ହେବ ଯେ କ'ଣ ନା ଭାରତର ସର୍ବପୁରାତନ ରାଜନୈତିକ ଦଳ କ'ଣ ନା ଜାତୀୟ କଂଗ୍ରେସ ଯାହା 1885 ଗଠିତ ହୋଇଥିଲା ଏହି ଦଳର ପ୍ରତିଷ୍ଠାତା ଥିଲେ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ଏବଂ ଏହାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ କଂଗ୍ରେସ ଦଳ କ'ଣ ନା କଂଗ୍ରେସ ଦଳ ହେଉଛି ଭାରତର ସର୍ବପୁରାତନ ରାଜନୈତିକ ଦଳ ଯାହା 1885 ଗଠିତ ହୋଇଥିଲା ଏବଂ ଯାହାର ପ୍ରତିଷ୍ଠାତା ଥିଲେ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ଏବଂ ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ତାପରେ ଦେଖ ଦ୍ୱିତୀୟରେ ଭାରତୀୟ ଜନତା ଦଳ ବା ଯାହାକୁ ଆମେ କହୁଛେ ବିଜେପି ଭାରତୀୟ ଜନତା ଦଳ ବା ବିଜେପି 1980 ଏପ୍ରିଲ 6 ଗଠିତ ହୋଇଥିଲା ଏହି ବିଜେପି ଦଳ ବା ଭାରତୀୟ ଜନତା ଦଳ କ'ଣ ନା 1980 ଏପ୍ରିଲ 6 ଦିନ ଗଠିତ ହୋଇଥିଲା ଏହାପରେ ଦେଖ ବହୁଜନ ସମାଜ ଦଳ ଏହି ଦଳ 1984 କାନ୍ସିରାମଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବହୁଜନ ସମାଜ ଦଳ କ'ଣ ନା 1984 କାନ୍ସିରାମଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଏହାପରେ ଦେଖ ଭାରତୀୟ କମ୍ୟୁନିଷ୍ଟ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିଆଇପି 1924 କାନପୁରଠାରେ ଜନ୍ମଲାଭ କରିଥିଲା ଅର୍ଥାତ୍ ଏହି ସିଆଇପି ବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦଳଟି କ'ଣ ନା 1924 କାନପୁରଠାରେ ଗଠନ ହୋଇଥିଲା ଏହାପରେ ଦେଖ ଆଞ୍ଚଳିକ ଦଳ ଯେଉଁ ଦଳ ବିଧାନସଭା ନିର୍ବାଚନରେ ଅତି କମ୍ରେ ସମଗ୍ର ଭୋଟର 6% ତଥା ଅନ୍ୟ 2 ଆସନ ପାଇଥାନ୍ତି ସେଗୁଡ଼ିକୁ ରାଜ୍ୟ ଦଳ ବା ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ମିଳିଥାଏ ତ ଆଞ୍ଚଳିକ ଦଳ କହିଲେ କ'ଣ ନା ଯେଉଁ ଦଳଗୁଡ଼ିକ ବିଧାନସଭା ନିର୍ବାଚନରେ ସାଧାରଣତଃ 6% ଭୋଟ ତଥା ଅନ୍ୟ 2 ଆସନ ପାଇଥାନ୍ତି ସେହିଗୁଡ଼ିକୁ କ'ଣ କୁହାଯାଏ ନା ରାଜ୍ୟ ଦଳ ବା ଆଞ୍ଚଳିକ ଦଳ ବୋଲି କୁହାଯାଇଥାଏ ତ ଆମେ ବର୍ତ୍ତମାନ ଦେଖିବା ଯେ
ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ କ'ଣ? ଦେଖ, ପ୍ରଥମରେ ଦିଆଯାଇଛି ଅକାଳୀ ଦଳ, ଯାହା ପଞ୍ଜାବର ଅଟେ ଏବଂ ଏହା 1920 ମସିହାରେ ଗଠିତ ହୋଇଥିଲା। ଏହାର ନିର୍ବାଚନର ଚିହ୍ନ ନିକିତି। ଏହିଭଳି ସମସ୍ତ ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକର ଲିଷ୍ଟ ଦିଆଯାଇଛି, ତୁମେମାନେ ଦେଖିନିଅ ତଥା ସ୍କ୍ରିନ୍ସଟ୍ ବି ମାରିପାରିବ। ଏହି ହେଉଛି ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକର ଲିଷ୍ଟ। ଏହିଭଳି ଏଜୁକେସନାଲ ଭିଡ଼ିଓ ସହିତ ଯୋଡ଼ି ହୋଇଥିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଫ୍ରିରେ ନୋଟ୍ ପାଇବା ପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ।